ଯେଉଁଭଳି ଭାବରେ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଯେଉଁ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ସେଇ ମେଲ୍ ଆସିବା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ ଆରମ୍ଭ କରିଛି। ତାଙ୍କ ଅଫିସ ଯେଉଁ ରହିଛି, ସତ୍ୟନଗରର ଯେଉଁ ଅଫିସ ରହିଛି, ସେ ଅଫିସରେ ଖୋଲତାଡ଼ କରୁଛନ୍ତି। ତେବେ ଆଲୋଚନା ମଧ୍ୟ ଜାରି ରହିଛି, ତେବେ ଯାଞ୍ଚ ମଧ୍ୟ ଜାରି ରହିଛି। ତେବେ ତାଙ୍କର ଯେଉଁ ଅଫିସରେ ଖୋଲତାଡ଼ ଚାଲିଛି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛି ଯେ କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସିଛନ୍ତି, ଯାଞ୍ଚ କରୁଛନ୍ତି। ଯେଉଁ ମେଲ୍ରୁ ଆସିଛି ଧମକପୂର୍ଣ୍ଣ ମେଲ୍, ସେ ମେଲ୍ରୁ କେଉଁଠୁ ଆସିଛି, କେଉଁ ଜାଗାରୁ ଆସିଛି, ଏବଂ ଯୋଉ ମେଲ୍ରୁ ଆସିଛି ତାକୁ ଯାଞ୍ଚ କରୁଛନ୍ତି ରହିଛନ୍ତି ଯେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଆପଣ ଦେଖୁଛନ୍ତି ଏଇ ଯୋଉ ତାଜା ଚିତ୍ରକୁ ଦେଖୁଛନ୍ତି, କାହିଁକି ନା ଯୋଉ ବିଚ୍ଛିନ୍ନତାବାଦୀ ନେତା ଗୁରୁବନ୍ତ ସିଂ ଯିଏ ରହିଛି, ସେ କେଉଁଭଳି ଭାବରେ ଧମକପୂର୍ଣ୍ଣ ମେଲ୍ କରିଥିଲା, ସେଇ ମେଲ୍ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ପୁରା ଆକ୍ସନ୍ ମୁଡ୍କୁ ଆସିଛି। କ୍ରାଇମବ୍ରାଞ୍ଚର ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛନ୍ତି। ତାଙ୍କର ଯୋଉ ସତ୍ୟନଗର ଅଫିସ ରହିଛି, ସେଇ ଅଫିସରେ ଏବେ ଛାନଭିନ ଆରମ୍ଭ କରିଛନ୍ତି, ଯାଞ୍ଚ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ ଯୋଉ ସିଷ୍ଟମକୁ ତାଙ୍କର ମେଲ୍ ଆସିଥିଲା, ସେ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ସେ ସିଷ୍ଟମରେ ଏବେ ଯାଞ୍ଚ କରାଯାଉଛି କେଉଁଠୁ ମେଲ୍ ଆସିଥିଲା ଏବଂ କେଉଁ ମେଲ୍ ଆଇଡିରୁ ତାଙ୍କ ଯୋଉ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମେଲ୍କୁ ମେଲ୍ ଆସିଥିଲା, କେତେବେଳେ ଆସିଥିଲା, କେଉଁ ସମୟରେ ଭିଡିଓ ଆସିଥିଲା, ଏସବୁ ଦିଗକୁ ନେଇକି ଏବେ ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ଏ ଯୋଉ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ପୁରା ଛାନଭିନ ଆରମ୍ଭ କରିଛନ୍ତି, ଯାଞ୍ଚ ଆରମ୍ଭ କରିଛନ୍ତି, ପୁରା ଟେକ୍ନିକ ସବୁ ଦିଗକୁ ନେଇକି ଏବେ ଯାଞ୍ଚ କରାଯାଉଛି। କାହିଁକି ନା ଦୁଇ ଦୁଇ ଥର ଏଇଭଳି ଧମକପୂର୍ଣ୍ଣ ଭିଡିଓ ଆସିଲାଣି, କାହିଁକି ନା ପୂର୍ବରୁ ଆପଣ ଦେଖିଥିବେ ଯେ ଗୁରୁପନ୍ଥ ସିଂ ଯିଏ ଯୋଉଭଳି ଭାବରେ ସେ ଧମକପୂର୍ଣ୍ଣ ଭିଡିଓ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ହାଇ ଆଲର୍ଟରେ ରଖାଯାଇଥିଲା, ଭୁବନେଶ୍ୱରକୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ରଖାଯାଇଥିଲା, ତେବେ ଦେଖନ୍ତୁ କେଉଁଭଳି ଭାବରେ ପୁରା ଛାନଭିନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୁରା କୋଉଠୁ ମେଲ୍ ଆସିଛି, କଣ କିଏ କରୁଛନ୍ତି, ଏସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାହିଁକି ନା ଯୋଉଭଳି ଭାବରେ ଯେ ଅକ୍ଷୟ ସାହୁ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ ଦେଖିବାକୁ ମିଳୁଛି ବିଶେଷ କରି ଦେଖନ୍ତୁ, 9:04 ଫାଷ୍ଟ ମେଲ୍ ଟା ଆସିଥିଲା ଏବଂ ତାପରେ 10:47 ଗୋଟେ ଆସିଛି, ଫାଷ୍ଟ ମେଲ୍ ଟା ଆସିଥିଲା ଇଂଲିଶରେ, ଦ୍ୱିତୀୟ ମେଲ୍ ଟା ଓଡିଆରେ ଆସିଛି। ସେ ମେଲ୍ରେ ସିଧାସଳଖ କର୍ଣ୍ଣ ଆସନ୍ତାକାଲି December 1 ଡି ଡେ ବୋଲି ବର୍ଣ୍ଣନା କରିଛି। ଡି ଡେ ଅର୍ଥ ହଉଛି ଡେ ଅଫ୍ ଡେଷ୍ଟିନି, ଡେ ଅଫ୍ ଡେଷ୍ଟିନି ଭଲ ଲୋକଙ୍କ ପାଇଁ କାହାର ବାହାଘର ହେଇପାରେ, କାହାର ଜନ୍ମଦିନ ହେଇପାରେ, କାହାର ନିର୍ବନ୍ଧ ହେଇପାରେ, ଉଗ୍ରପନ୍ଥୀ ମାନଙ୍କ ପାଇଁ ଡି ଡେ ହଉଛି ଆପଣଙ୍କର ସେଇଦିନ ସେମାନେ ଅଘଟଣ ଘଟାନ୍ତି। ତ ଆସନ୍ତାକାଲି December 1, 2024 ସେ ଡି ଡେ ବୋଲି ତା ଦେହରେ ଲେଖିଛି ଏବଂ ସେଇଦିନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରରୁ କେହି ଉଡ଼ାଣ ନ ଭରନ୍ତୁ ବା କେହି ନ ଓହ୍ଲାନ୍ତୁ, ଏ କଥା ଲେଖିଛି। ଅର୍ଥାତ୍ ସମସ୍ତ ଅପରେସନ ବନ୍ଦ ରହୁ ବୋଲି ସେ ସେଥିରେ ତାର ସଜେଷ୍ଟ କରିଛି, ଇନଡାଇରେକ୍ଟଲି ସଜେଷ୍ଟ କରିଛି। ଏବଂ ତାପରେ ଧମକ ଦେଇଛି ବିଜେପି ମାନଙ୍କୁ, ଆଇଜିପି ମାନଙ୍କୁ, ଯେ ଆପଣମାନେ ଏଠି ପ୍ରାଣପାତ କରିବାକୁ, ତାଙ୍କର ଆପଣଙ୍କର ଜୀବନକୁ ମିଛାବର କରିବା ପାଇଁ ଅର୍ଥାତ୍ ସାକ୍ରିଫାଇସ୍ କରିବା ପାଇଁ ରାଜି ତ, ଅର୍ଥାତ୍ ଇନଡାଇରେକ୍ଟଲି ଧମକ ଦେଇଛି ଯେ ଆପଣମାନେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଏଇଟା ନ କରନ୍ତୁ, ଏଭଳିଆ ଗୋଟେ ଧମକ ଦେଇଛି। ଆପଣ ଯଦି କରୁଛନ୍ତି ତାହେଲେ ସିରିୟସ କନ୍ସିକ୍ୱେନ୍ସ ପରିଣାମ ଭୋଗିବ, ଏଭଳିଆ ଗୋଟେ ଧମକ ଦେଲା ଭଳିଆ ତାଦେହରେ ଲାଗୁଛି। ଏବଂ ଆଉ ଗୋଟେ ଘୋଷଣା କରିଛି ଏଠି ସେ ଖଲିସ୍ତାନୀ ଫଟୋଟା ଏଠି ଯିଏ ଉଡ଼େଇବ ତାକୁ 25 ଲକ୍ଷ ଟଙ୍କା ସେ ପୁରସ୍କାର ଦେବ। ସବୁଠୁ ମ୍ୟାଟର ଅଫ୍ କନ୍ସର୍ନ ଚିନ୍ତାର ବିଷୟ ହଉଛି ଯୋଉ ଏଭିଟା ଅଛି ତା ଦେହରେ ଅଡିଓ କ୍ଲିପ୍ ଟା ଅଛି, ସେ ଅଡିଓ କ୍ଲିପ୍ ର ଯୋଉ ଗାଣଟା ତିଆରି ହେଇଛି, ଅର୍ଥାତ୍ ତାର ଅଡିଓ କ୍ଲିପ୍ ଯାହା ଉପରେ ରହିଛି ଯୋଉ ଆପଣଙ୍କର ବ୍ୟାନରଟା ପୋଷ୍ଟରଟା ବା ଆପଣଙ୍କ ଭାଷାରେ ଥମ୍ବନେଲଟା, ସେଇଟା ଓଡ଼ିଆରେ ତିଆରି ହୋଇଛି। ସେଟା ଓଡ଼ିଆରେ ତିଆରି ହେଇଛି ମାନେ ସେଟା ସବୁ ଚିନ୍ତାଜନକ ବିଷୟ, ଓଡ଼ିଆର ଲୋକ କିଏ, ସେ ତ କାନାଡାରେ ବସିଛି, ତ ଏଠି କିଏ ତାର ଅଛି ସ୍ଲିପର ସେଲ୍ ଅଛନ୍ତି, ସେ କ୍ରାଇମବ୍ରାଞ୍ଚ ଜାଣିପାରିବ ତାର କିଏ ମାନେ ସେ କୋଉଠି ତିଆରି ହେଇଛି, ଯଦି ମାନେ କ୍ରାଇମବ୍ରାଞ୍ଚ କହିପାରିବ, ଯଦି ସେଟା ବାହାରୁ ସେ ମେଲ୍ଟା ଆସିବ ବାହାର ଦେଶରୁ ତାହେଲେ ତାକୁ ସାହାଯ୍ୟ କଲା କିଏ ଫର୍ମ ମେଲ୍ ତିଆରି କରିବା ପାଇଁ, ଓଡ଼ିଆ ଲୋକ ଅଛନ୍ତି କିଏ, ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସେମାନେ ମୋ କମ୍ପ୍ୟୁଟରଟାକୁ ଦେଖୁଛନ୍ତି କୋଉଠି ଆସିଛି, କୋଉ ଆଇପି ରୁ ଆସିଛି, କୋଉଠି କଣ ଅଛି, ତାର ଫଟୋ ଫଟୋ ନେଇକି ସେମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ସାମ୍ବାଦିକ ଅକ୍ଷୟ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କର ଯୋଉ ରହିଛି ସିଷ୍ଟମ ରହିଛି, ସେ ସିଷ୍ଟମକୁ ଏବେ ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ପୁଣି ଥରେ ଆପଣଙ୍କୁ ସେଇ ଚିତ୍ର ଦେଖାଇବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ କେଉଁଭଳି ଭାବରେ ଯାଞ୍ଚ କରୁଛନ୍ତି, ପୁରା ସରଜମିନ ଯାଞ୍ଚ ଚାଲିଛି ଯେ କେଉଁ ଆଇପି ଆଡ୍ରେସରୁ କଲ୍ ଆସିଥିଲା, ଯୋଉ ମେଲ୍ ଆସିଥିଲା ଏବଂ କେଉଁଭଳି ମେଲ୍ ଆସିଥିଲା, ସେସବୁ ଦିଗକୁ ନେଇକି ଏବେ ଯାଞ୍ଚ ଚାଲିଛି। ଆପଣଙ୍କୁ ଚିତ୍ର ପୁରା ଫାଷ୍ଟ ଭିଜୁଆଲ ଦେଖାଉଛି, କାହିଁକି ନା ଓଡ଼ିଆରେ ଯୋଉ ଧମକପୂର୍ଣ୍ଣ ମେଲ୍ ଟି ଆସିଥିଲା ସେ ଓଡ଼ିଆରେ ଯୋଉ ଲେଖା ଯାଇଥିଲା, ସେ ଯୋଉ ଭିଡିଓରେ ଆପଣ ଦେଖିଥିବେ ଓଡ଼ିଆରେ ଲେଖା ଯାଇଥିଲା, ସେ ଓଡ଼ିଆର ଯେହେତୁ ଲେଖା ଯାଇଥିଲା ତେବେ ଓଡ଼ିଶାର କାହାର ଲିଙ୍କ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି, କାହିଁକି ନା ଯେ ଓଡ଼ିଶାର କେହି ଲୋକ ତାକୁ ସହଯୋଗ କରିଥାଇ ପାରେ ବୋଲିକି ଯାହା ମଧ୍ୟ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ସେଥିପାଇଁ କି ଏବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସିକି ଯାଞ୍ଚ ଆରମ୍ଭ କରିଛନ୍ତି, ଖୋଲତାଡ଼ ଆରମ୍ଭ କରିଛନ୍ତି, କ୍ରାଇମବ୍ରାଞ୍ଚର ଏଡିଜିଙ୍କର ନିର୍ଦ୍ଦେଶ ଆଧାରରେ ଇଏ ସବୁ ଯାଞ୍ଚ ଚାଲିଛି ଏବଂ ଯୋଉ
ଯୋଉଭଳି ଭାବରେ ଗୁରୁପନ୍ଥ ସିଂ ଯୋଉ ରହିଛି ରହିଛି ତାର ପନ୍ନୁ ଯୋଉଭଳି ଭାବରେ ସେ ଭିଡିଓ ଜାରି କରିଛି, ପୂର୍ବରୁ ମଧ୍ୟ ଭିଡିଓ ଜାରି କରିଥିଲା, ଯୋଉଭଳି ଭାବରେ ଟେମ୍ପୁଲ ସିଟିକୁ ଟେରର ସିଟି ଭାବରେ ସେ ଯୋଉଭଳି ଭାବରେ କହୁଥିଲା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପୁରା ହାଇ ଆଲର୍ଟରେ ରଖାଯାଇଥିଲା, ଏବଂ ଯେତେବେଳେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଇଏ ଯୋଉ ମେଲ୍ ଆସିଛି, ଧମକପୂର୍ଣ୍ଣ ମେଲ୍ ଆସିଛି, ତା ପରବର୍ତ୍ତୀ ସମୟରେ ପୁରା ଭୁବନେଶ୍ୱରକୁ ପୁରା କଡା ସୁରକ୍ଷା କରାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯୋଉ ସୁରକ୍ଷା ସଂସ୍ଥା ରହିଛି ସେମାନଙ୍କୁ ମଧ୍ୟ ସେମାନଙ୍କ ସମନ୍ୱୟ ରକ୍ଷା କରାଯାଇକି ଏବେ ତଦନ୍ତ ଆରମ୍ଭ ଯୋଉଭଳି ଭାବରେ ଛାନଭିନ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, ତେବେ ନିଶ୍ଚିତ ଭାବରେ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛି କ୍ରାଇମବ୍ରାଞ୍ଚର ଅଧିକାରୀ ସେ ଯୋଉ ସିଷ୍ଟମକୁ ମେଲ୍ ଆସିଥିଲା ସେ କେଉଁ ଆଇପିରୁ ମେଲ୍ ଆସିଛି, କେଉଁ ଦିଗରୁ ମେଲ୍ ଆସିଛି, ତାକୁ ନେଇକି ଏବେ ଖୋଲତାଡ ଆରମ୍ଭ ହୋଇଛି ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରା ଛାନଭିନ ଆରମ୍ଭ କରିଛନ୍ତି। ତେବେ ଯୋଉଠୁ ମେଲ୍ ଆସିଛି ସେଇ ଜାଗାକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଯାଇକି ପହଞ୍ଚିବ ବୋଲିକି ସମସ୍ତେ ଆଶା ରଖିଛନ୍ତି, କାହିଁକି ନା ଯେ ଦେଶର ସୁରକ୍ଷାକୁ ନେଇକି ଏବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଆପଣ ଦେଖନ୍ତୁ ଯେ ଖାଲି ଭୁବନେଶ୍ୱର ଯୋଉ ରହିଛି ଲୋକସଭା ଭବନ ଯୋଉଭଳି ଭାବରେ ସମ୍ମିଳନୀ କକ୍ଷ ରହିଛି ସେଠି ଧମକପୂର୍ଣ୍ଣ ତ ଗୋଟେ ଦିଗ ରହିଛି, ଆଉ ଗୋଟେ ଦିଗ ରହିଛି ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ସମସ୍ତଙ୍କୁ ସେ ମଧ୍ୟ କହିଛି ସେ ଓଡ଼ିଓରେ ଯେ କେହି ଉଡାଣ ଭରନ୍ତୁ ନାହିଁ, ତେବେ ସେ ଦିଗକୁ ନେଇକି ମଧ୍ୟ ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ କରାଯାଇଛି, ବିମାନ ବନ୍ଦରରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ସମସ୍ତେ ଆସିକି ଯାଞ୍ଚ କରିଛନ୍ତି, ଖୋଲତାଡ ଆରମ୍ଭ କରିଛନ୍ତି ସବୁଠୁ ସବୁ ଦିଗକୁ ନେଇକି, କାହିଁକିନା ଯୋଉ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି ତାଙ୍କର ମେଲ୍ ଆଇଡିକୁ ଏବେ ଯାଞ୍ଚ କରାଯାଉଛି, କେତେବେଳେ ଆସିଥିଲା, କେଉଁ ସମୟରେ ଆସିଥିଲା, ଯୋଉ ଓଡ଼ିଆର ଲେଖାଯାଇଛି ସେ ଓଡ଼ିଆର ଲେଖାକୁ ନେଇକି ଏବେ ଗୋଟିଏ ସନ୍ଦେହ ଘନୀଭୂତ ହୋଇଛି, କାହିଁକି ନା ଯେହେତୁ ଓଡ଼ିଶା ଲୋକ କେହି ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି କି ପନ୍ନୁ ସହିତ ସମ୍ପୃକ୍ତି ଅଛନ୍ତି କି ତାକୁ ନେଇକି ଯେତେବେଳେ ଖୋଲତାଡ ଆରମ୍ଭ ହୋଇଛି, ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଏବେ ଆକ୍ସନ ମୁଡ୍କୁ ଆସିଛି। କ୍ରାଇମବ୍ରାଞ୍ଚର ଏଡିଜି ଯୋଉଭଳି ଭାବରେ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ମେଲ୍ଟି ଯୋଉଠୁ ଆସିଛି ଯୋଉ ଆଇପିରୁ ଆସିଛି ସେଇ ଆଇପି ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ପୁରା କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ପୁରା ନିର୍ଦ୍ଦେଶ ରହିଛି, ସେଥିପାଇଁକି କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ପୁରା ଯାଞ୍ଚ କରୁଛନ୍ତି ଆଇପିର ଯୋଉ ଆଡ୍ରେସ୍ରୁ ଆସିଛି ସେ ଆଡ୍ରେସ୍କୁ ମଧ୍ୟ ଲେଖିକି ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଦେଖାଉଥିଲି ଚିତ୍ର ଦେଖାଉଥିଲି କେଉଁଭଳି ଭାବରେ ପୁରା ସରଜମିନ ଯାଞ୍ଚ ଚାଲିଛି ଏବଂ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଏ ଯୋଉ ଧମକପୂର୍ଣ୍ଣ ମେଲ୍ଟି ଆସୁଛି, ଧମକପୂର୍ଣ୍ଣ ଯୋଉ ମେସେଜ ଆସିଛି, ସେ ମେସେଜ ଆସିବା ପଛରେ ଯୋଉଭଳି ଭାବରେ ସୁରକ୍ଷାକୁ ନେଇକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୋଉ ସୁରକ୍ଷାକୁ ନେଇକି ଆପଣ ନିଶ୍ଚିତ ଭାବରେ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ଆପଣଙ୍କୁ ଦେଖନ୍ତୁ ଯୋଉ ରହିଛି ସତ୍ୟନଗରର ତାଙ୍କର ଯୋଉ ଅଫିସ ରହିଛି ସେଇ ଅଫିସର ଏବେ କ୍ରାଇମବ୍ରାଞ୍ଚର ଅଧିକାରୀ ଯେହେତୁ ପହଞ୍ଚି ସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଯାଞ୍ଚ ଆରମ୍ଭ କରିଛନ୍ତି ଯେ କେଉଁଭଳି ଭାବରେ ତଦନ୍ତ ଚାଲିଛି ଏବଂ କେମିତି ମେସେଜ ଆସିଛି, କେଉଁ ଆଇଟିରୁ ମେସେଜ ଆସିଛି, ତା ପାଖରେ କେମିତି ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ, ପୁରା ତଦନ୍ତ ଚାଲିଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାର କେହି ସମ୍ପୃକ୍ତ ଅଛନ୍ତି କି ନାହିଁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଏଭଳି ସମୟରେ ଇମେଲ୍ ଆସିଛି ଯେଉଁ ସମୟରେ ଓଡ଼ିଶାରେ ଭୁବନେଶ୍ୱର ଭଳି ସହରରେ ସମସ୍ତେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଅନେକ ଯେତେବେଳେ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସେହି ସମୟରେ ହିଁ ଏଭଳି ମେଲ୍ ନିହାତି ଭାବରେ ଚିନ୍ତାଜନକ ଖବର ଉପରେ ନଜର ରଖିଥାନ୍ତୁ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।